ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଆମେ ପୂର୍ବ ଭିଡ଼ିଓରେ ଦ୍ୱିଗାତି ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ଶିଖିଲେ ଆସ ଆଜି ଏହି ଭିଡ଼ିଓରେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା ଏକ ଆୟତକାର ବଗିଚା ଅର୍ଥାତ୍ ରେକ୍ଟାଙ୍ଗୁଲାର ଗାର୍ଡେନ୍ର ଦୈର୍ଘ୍ୟ ବାର ମିଟର ଏବଂ ପ୍ରସ୍ତ ଦଶ ମିଟର ଅଟେ ଏହାର ପ୍ରତ୍ୟେକ ଆୟତନ ଅର୍ଥାତ୍ ଡାଇମେନ୍ସନ୍କୁ ସମାନ ମାତ୍ରାରେ ବଢ଼ାଇ ଦିଆଯାଏ ତେବେ ବଗିଚାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ଦୁଇଶହ ଚାଳିଶ ବର୍ଗମିଟର ଅଟେ ତେବେ ଆୟତକାର ବଗିଚାର ସମୀକରଣର ସମାଧାନ କର କ'ଣ ତୁମେ ବଗିଚାର ସମୀକରଣ ନିର୍ଣ୍ଣୟ କରିପାରିବ ଏଥିପାଇଁ ଭିଡ଼ିଓକୁ ସ୍ଥଗିତ କର ଏବଂ ବଗିଚାର ସମୀକରଣ ନିର୍ଣ୍ଣୟ କର তুম স্মরণ অব ভিডিওরে এই প্রকারর সমীকরণক কিপর সমাধান করে আমি পূর্ণবর্গ প্রণালী দ্বারা সমাধান করে পথমে আমি দেখুছি যে সমীকরণ যে পূর্ণবর্গ রূপরে নাই সরল করা এর অচর পদকু দক্ষিণ পার্শ্বক নিযাই

ଆମକୁ ଏକ୍ସର ଘାତ ଦୁଇ ଯୁକ୍ତ ବାଇଶ ଏକ୍ସ ଯୁକ୍ତ ଶହେ ଏକୋଇଶ ସମାନ ଦୁଇଶହ ଏକଚାଳିଶ ମିଳୁଛି ଯାହାକୁ ଆମେ ଏହି ପ୍ରକାରର ଦର୍ଶାଇ ସମୀକରଣ ଦୁଇରୁ ନିରୂପଣ କରିପାରିବା କ'ଣ ତୁମେ ଏହି ସମୀକରଣର ସମାଧାନ ଅର୍ଥାତ୍ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବ ସମାଧାନ କରିବା ପାଇଁ ସମୀକରଣ ଦୁଇର ଉଭୟ ପାର୍ଶ୍ୱର ବର୍ଗମୂଳ अर्थात स्क्वायर रूट नेबा जहा द्वारा x जुक्त 11 समान धनात्मक किबा ऋणात्मक वर्गमूल 241 प्राप्त हुए सरल करबा द्वारा समीकरण 1 र सही समाधान हेबा जहा समीकरण 2 रहेबो अतएव जुक्त चिन्ह नेबा द्वारा x र मान 4.52 हेबो ଏବଂ ବିଯୁକ୍ତ ଚିହ୍ନ ନେବା ଦ୍ୱାରା ଏକ୍ସର ମାନ ଋଣାତ୍ମକ ଛବିଶ ଦଶମିକ ପାଞ୍ଚ ଦୁଇ ପ୍ରାପ୍ତ ହୁଏ ଏଠାରେ ଏକ୍ସର ଦୁଇଟି ସମାଧାନ ଅଛି କିନ୍ତୁ ଆମେ ଜାଣିଛେ ଯେ ବଗିଚାର ମାପ ଋଣାତ୍ମକ ହୋଇନଥାଏ ଏଥିପାଇଁ ବଗିଚାର ମାପରେ ବୃଦ୍ଧି ଅର୍ଥାତ୍ ଏକ୍ସର ମୂଲ୍ୟ ଚାରି ଦଶମିକ ପାଞ୍ଚ ଦୁଇ ହେବ ଆସ ଆଉ ଗୋଟେ ଉଦାହରଣ ଦେଖିବା ମଧୁର ବୟସ ରଘୁର ବର୍ତ୍ତମାନ ବୟସର ଚାରିଗୁଣଠାରୁ ଆଠ ବର୍ଷ କମ୍ ଅଟେ ଉଭୟଙ୍କର ବୟସର ଗୁଣନ ଫଳ ଷାଠିଏ ଅଟେ ତେବେ କ'ଣ ତୁମେ ରଘୁ ଏବଂ ମଧୁର ବୟସ ନିର୍ଣ୍ଣୟ କରିପାରିବ ମନେକର ରଘୁର ବର୍ତ୍ତମାନ ବୟସ ବି ବର୍ଷ ଅଟେ ପ୍ରଶ୍ନ ଅନୁସାରେ ମଧୁର ବୟସ ରଘୁର ବର୍ତ୍ତମାନ ବୟସର ଚାରି ଗୁଣଠାରୁ ଆଠ କମ୍ ଅଟେ ଅର୍ଥାତ୍ ମଧୁର ବୟସ ଚାରି ପି ଫେଡ଼ାଣ ଆଠ ବର୍ଷ ହେବ ଦୁଇ ଜଣଙ୍କ ବୟସର ଗୁଣନ ଫଳ ଷାଠିଏ ଦିଆଯାଇଛି ଯାହାକୁ ଆମେ ସମୀକରଣ ଏକ ରୂପରେ ଦର୍ଶାଇଛେ ସମୀକରଣ ଏକକୁ ସମାଧାନ କରିବା ଦ୍ୱାରା ଷାଠିଏ ସମାନ ଚାରି ପିର ଘାତ ଦୁଇ ଫେଡ଼ାଣ ଆଠ ପି ମିଳୁଛି ସମୀକରଣ ଦୁଇକୁ ସରଳ କରିବା ଦ୍ୱାରା ସମୀକରଣ ତିନି ପ୍ରାପ୍ତ ହେଉଛି ସମୀକରଣ ତିନିରେ ପିର ସହଗ ଦୁଇକୁ ଦୁଇ ଦ୍ୱାରା ଭାଗ କରିବା ଦ୍ୱାରା ଏକ ପ୍ରାପ୍ତ ହେବ ବାମପାର୍ଶ୍ଵରେ ଏକର ବର୍ଗକୁ ଯୁକ୍ତ ଏବଂ ବିଯୁକ୍ତ କରିବା ମଧ୍ୟ ଯାହାଦ୍ୱାରା ସମୀକରଣ ସନ୍ତୁଳନ ରହିବ ଯାହାଦ୍ୱାରା ସମୀକରଣ ପିର ଘାତ ଦୁଇ ବିଯୁକ୍ତ ଦୁଇ ପି ଯୁକ୍ତ ଏକ ସମାନ ଷୋହଳ ପ୍ରାପ୍ତ ହେବ ଯାହାକୁ ଆମେ ନିମ୍ନ ରୂପରେ ଦର୍ଶାଇ ସମୀକରଣ ଚାରିରୁ ନିରୂପଣ କରୁଅଛେ ଧ୍ୟାନ ଦିଅ ସମୀକରଣ ଏକର ସେହି ସମାଧାନ ହେବ ଯାହା ସମୀକରଣ ଚାରିର ହେବ ଯାହାକୁ ସମାଧାନ କରିବା ଦ୍ୱାରା ପି ବିଯୁକ୍ତ ଏକ ସମାନ ଧନାତ୍ମକ ଏବଂ ଋଣାତ୍ମକ ଚାରି ପ୍ରାପ୍ତ ହୁଏ ଅତେବ ଧନାତ୍ମକ ଚିହ୍ନ ନେବା ଦ୍ୱାରା ପିର ମୂଲ୍ୟ ପାଞ୍ଚ ଏବଂ ଋଣାତ୍ମକ ଚିହ୍ନ ନେବା ଦ୍ୱାରା ପିର ମୂଲ୍ୟ ଋଣାତ୍ମକ ତିନି ପ୍ରାପ୍ତ ହୁଏ ଏଠାରେ ପିର ଦୁଇଟି ସମାଧାନ ପାଞ୍ଚ ଏବଂ ଋଣାତ୍ମକ ତିନି ଆମ ସମୀକରଣକୁ ସନ୍ତୁଷ୍ଟ କରୁଛି କିନ୍ତୁ ଆମକୁ ବୟସ ଜ୍ଞାତ କରିବାର ଅଛି ଯାହା ଋଣାତ୍ମକ ହୋଇନଥାଏ ସେଥିପାଇଁ ଆମେ ଏଠାରେ ଋଣାତ୍ମକ ତିନି ନେବା ବଦଳରେ ଧନାତ୍ମକ ପାଞ୍ଚ ନେବା ଯାହାଦ୍ୱାରା ରଘୁର ବୟସ ପାଞ୍ଚ ବର୍ଷ ତଥା ମଧୁର ବୟସ ବାର ବର୍ଷ ହେବ ଅତେବ ଆମେ ବୟସ ଜ୍ଞାତ କରିବା ନିମନ୍ତେ ଯେଉଁ ପ୍ରଣାଳୀର ଉପଯୋଗ କରୁଛେ ଏହାକୁ ପୂର୍ଣ୍ଣବର୍ଗ ପ୍ରଣାଳୀ ନାମରେ ଜଣାଯାଉଛି ଆଜି ଏହି ଭିଡ଼ିଓରେ ଆମେ ଦ୍ୱିଘାତି ସମୀକରଣର ପୂର୍ଣ୍ଣବର୍ଗ ପ୍ରଣାଳୀ ଦ୍ୱାରା ସମାଧାନ କରିବା ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ ଏହି ପ୍ରକାରର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କ'ଣ ତ୍ରୁଟି ସବୁ ହୋଇଥାଏ